Hello everyone, welcome back to mini vlog। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ନିହାତି ଭାବୁଥିବେ, ଆମେ ଏମିତି ରେଡି ସେଡି କୋଉଠିକି ଯାଉଛୁ, ପୁଣି ଗାଡିରେ ବସିକି? ତ ଆଜି ହେଉଛି ମୋ ଭାଇ ବାହାଘର। ତ ମୁଁ ତ ଲଙ୍ଗ ଭିଡିଓ କରିପାରିଲିନି, ସର୍ଟ ଭିଡିଓ କରିଛି। ଏଇ ସର୍ଟ ଭିଡିଓ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଚାଲନ୍ତୁ, ଭିଡିଓଟି ବହୁତ ସାରା ମଜା ମସ୍ତି ହେବ। ଚାଲନ୍ତୁ। ଫାଇନାଲି ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ତ କାଳୀ ମନ୍ଦିରରେ ମୋ ଭାଇଙ୍କ ବାହାଘର ହଉଥିଲା। ତ ସେଇଦିନ କୋଉମାନେ କାଳୀ ମନ୍ଦିରକୁ ଆସିଥିଲେ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଫାଷ୍ଟ ଆଗେ ଆସିଲେ ମାମୁଁ ବରଣୀ ଥିଲେ, ତ ସିଏ ଦେଲେ ଗଡରେଜ ଚାବି। ତାପରେ ଆସିଲେ ପିଇସା ବରଣୀ, ସିଏ ଦେଲେ ପ୍ରେସର କୁକର। ଭାଇ ଆଳୁ ସିଝିଦବ, ତରକାରୀ ହେଇଯିବ 2 ମିନିଟରେ। ତାପରେ କଣ? ତାପରେ ହାତ ଗଣ୍ଠି ପଡିଗଲା। ତ ଏବେ ଆସିବେ ଶାଳୀ ସାହେବା। ଶାଳୀ କଥା କହିଦେଲାକୁ ମୋ ଭାଇ ମୁହଁକୁ ଟିକେ ଦେଖିଛନ୍ତି? ଦେଖନ୍ତୁ ନା ନା, ଆପଣ ମାନେ ଟିକେ ଦେଖନ୍ତୁ ମୋ ଭାଇ ମୁହଁକୁ। ହସ ତ ଖାଲି ଫୁଟି ପଡୁଛି ଆଉ। ତାପରେ ଶାଳୀ ଆସିଗଲେ ହାତ ଗଣ୍ଠି ଖୋଲିବା ପାଇଁ। ହେନେ ସେମିତି ହବନି। ଆଗେ ଆମେ ଶାଳୀକି କହିଲେ, ହାତ ଗଣ୍ଠି ଖୋଲିବା ଆଗରୁ ଗୋଟେ ଫଟୋ ହଉ, ତାପରେ ହାତ ଗଣ୍ଠି ଖୋଲିବ ମ। ତାପରେ ଶାଳୀ ବି ଟିକେ ଫଟୋ ଉଠିକି ହାତ ଗଣ୍ଠି ଖୋଲିଦେଲେ। ଫାଇନାଲି ସିଏ ତାଙ୍କ ଡ୍ରେସ୍ ପାଇଗଲେ। ଫାଇନାଲି ଭାଉଜ ବି ଆମ ଭାଇଙ୍କ ପାଖକୁ ଚାଲି ଆସିଲେ। ହେଲେ ଫୁଲ ନୁହେଁ, ଅଧା ଫୁଲ ଆସିନାହାନ୍ତି, ଫୁଲ ଆସିବେ। ଓହୋ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଦେଖି ଜାଣିପାରିବେ ନା ଭାଉଜ ଫୁଲ କେତେବେଳେ ଆସିଲେ। ତ ତାପରେ କଣ ବିଧି ଅନୁସାରେ କଣ କଣ ଗୋଟେ ଭାଇଙ୍କୁ ଗୋଟେ ଭାଇ ଭାଉଜଙ୍କୁ ତାଙ୍କ ମା ଦେଲେ କଣ ଗୋଟେ ଭାଇଙ୍କୁ, ସିଏ ଦେଲେ ମୋ ବାବାଙ୍କୁ। ସେଇଟା କଣ ଗୋଟେ ରଖାଯାଏ ଗଣ୍ଠି ମାରିକି, ସେଟା ତ ମୁଁ ତ ଜାଣିନି। ତାପରେ ଫାଇନାଲି ଖଇପୁଡ଼ା ଆରମ୍ଭ ହେଇଗଲା। ତ ଆଉ ଗୋଟେ ଜିନିଷ ଆପଣମାନେ ଦେଖିବେ, ଏତେ ମଜା। ସେଇଦିନ ଆମେ ବହୁତ ହସିଲେ। ମୁଁ ବି ଚାହୁଁଛି ଆପଣମାନେ ସେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ହସନ୍ତୁ। ପ୍ଲିଜ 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 ଦେଖନ୍ତୁ ସେ ଭିଡ଼ିଓଟିକୁ। ଡ୍ୟାନ୍ସ ଦେଖିକି ଆପଣମାନେ ହସିଲେ ନା ନାଇଁ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଠି ଫାଇନାଲି ଭାଉଜ ହେଇଗଲେ ଭାଇଙ୍କର। ଭାଇଙ୍କ ମନ ଭାରି ଖୁସି ଆଉ ଆମ ମନ ବି ଭାରି ଖୁସି, କାହିଁକି ନା ଆମକୁ ନୂଆ ଭାଉଜ ମିଳିଗଲା। ତାପରେ କଣ ନନା ତାଙ୍କ ବିଧିରେ କଣ କହୁଥିଲେ, ଟିକେ ସିନ୍ଦୁର ନେଇକି ଟିକେ ଶଙ୍ଖାରେ ଦବା ପାଇଁ, ମଥାରେ ଦବା ପାଇଁ, ଗଳାରେ ଦବା ପାଇଁ। ତ ଏଠି ତ କଣ ତାଙ୍କ ବିଧି ସବୁ ଚାଲିଛି। ତାପରେ ଆମେ ତ ବହୁତ ସାରା ମଜାମସ୍ତି କଲୁ। ତାପରେ ଆସିଗଲା ମାଳ ଅଦଳ ବଦଳ ହବା ପାଇଁ। କଣ ଭାଉଜଙ୍କ ମାଳ ଭାଇ ପିନ୍ଧିବେ, ଭାଇଙ୍କ ମାଳ ଭାଉଜ ପିନ୍ଧିବେ। ତ ଏସବୁ ତ ଚାଲିଲା। ତାପରେ ଭାଉଜ ପ୍ରଣାମ କଲେ ମୋ ଭାଇଙ୍କୁ। ଭାଇ କହୁଛନ୍ତି, "ହଉ ପ୍ରିୟେ, ଉଠି ପଡ, ଆଶୀର୍ବାଦ ବହୁତ ଦଉଛି, ଉଠି ପଡ, ଉଠି ପଡ।" ତ ଭାଉଜ, ଏବେ ବାପ ଘରକୁ ବାଇ ବାଇ କର, ଶାଶୁ ଘରକୁ ଚାଲ। ତାପରେ ଏଠି ଭାଉଜ ବହୁତ ମନ ଦୁଃଖ କଲେ, କାନ୍ଦିଲେ। ଆମକୁ ବି ବହୁତ ମନ ଦୁଃଖ ହେଲା, କାହିଁକି ନା ଯେତେ ଯାହାନେ ସେ ତାଙ୍କ ବାପ ମାଆକୁ ସମସ୍ତଙ୍କୁ ଛାଡ଼ିକି ଆସିଲେ। ତ ଛାଡ଼, କ'ଣ କରିବା, ଦିନେ ନା ଦିନେ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ। ମୋତେ ବି ଦିନେ ନା ଦିନେ ଯିବା ପାଇଁ ପଡ଼ିବ। ତ ଆମେ ସମସ୍ତେ କେମିତି ଦେଖାଯାଉଛି, ନିହାତି ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ଜୟ ରହୁଛି, ଜୟ ଜଗନ୍ନାଥ।